ନମସ୍କାର। କବିତାର ଶୀର୍ଷକ ପ୍ରତାରଣା। ଆଗାମୀକାଲିର ଆକ୍ଷେପ ଥିବ ସୁବିଧାବାଦର ସ୍ୱର। ଆଗାମୀକାଲିର ଆକ୍ଷେପ ଥିବ ସୁବିଧାବାଦର ସ୍ୱର। ମୁଁ ତ ନିରପେକ୍ଷ ମୌନାବତୀଲ ଛଳନାର ଯତୁ ଘର। ତୁଳିଥିଲ ଯାହା 64 କଳା 14 ଭୁବନ ପରି। ମୁଁ କିନ୍ତୁ ମୁକ୍ତ ମହାକାଳ ସୁତ। ମୁଁ କିନ୍ତୁ ମୁକ୍ତ ମହାକାଳ ସୁତ ଚକ୍ରବ୍ୟୁହକୁ ଚିରି। ଚକ୍ରବ୍ୟୁହକୁ ଚିରି। ଆସି ସାରିଥିବି ଅନେକ ଦୂର ମୁଁ ପ୍ରଚଳିତ ପ୍ରଥା ଭାଙ୍ଗି। ଆସି ସାରିଥିବି ଅନେକ ଦୂର ମୁଁ ପ୍ରଚଳିତ ପ୍ରଥା ଭାଙ୍ଗି। ସେଦିନ ଚାହିଁବ ନୀଳ ଆକାଶକୁ ବାତାୟନ ଫାଙ୍କେ ଉଙ୍କି। ଉଦିଚିର କେଉଁ ଉଦ୍ଧତ ନିଶାରେ ଶୀତୁଆବାର ଛୁଆଁ। ଉଦ୍ଗାରିଥିବ ଉଦାର ସ୍ୱରଟେ ପ୍ରତାରଣା ତାର ନାଁ। ପ୍ରତାରଣା ତାର ନାଁ। ଉତ୍ପତ୍ତି ଥିବ ଉଦୟଜନକୁ ଉତ୍ପୀଡ଼କର ହାତ। ଉପତ୍ୟକାର ଆତୁର ଦଂଶନେ ମୁଁ ଥିବି ଉପଦିଷ୍ଟ। ମୁଁ ଥିବି ଉପଦିଷ୍ଟ।